ଅଯୋଧ୍ୟପୁର ସ୍ଥିତ ଭଦିମୂଳରେ ସେଠାରେ ମଧ୍ୟ ଦେଖନ୍ତୁ ପାଣି ପଶି ସାରିଲାଣି, ଯେଉଁ ତଳିଆ ଅଞ୍ଚଳ ରହିଛି ଏବଂ ଘର ଦେଖନ୍ତୁ ଅଧା ବୁଡ଼ି ସାରିଲାଣି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଘର ଅଧା ବୁଡ଼ି ସାରିଲାଣି, ଟ୍ୟୁବୱେଲ୍ ଗୁଡ଼ିକ ଯେଉଁ ରହିଥିଲା ପାଣି ପିଇବା ପାଇଁ ସେଗୁଡ଼ିକ ମଧ୍ୟ ବୁଡ଼ି ସାରିଲାଣି। ତେଣୁ ଅଧିକ ଯନ୍ତ୍ରଣାଦାୟକ ହେବ ପାଣି ପିଇବା ପାଇଁ ଏବଂ ଖାଦ୍ୟ ପାନୀୟର ବ୍ୟବସ୍ଥା କରଣ। ଯେଉଁମାନଙ୍କ ଘର ବୁଡ଼ି ସାରିଛି ସେମାନେ ରୋଷେଇବାସ କରିପାରୁନାହାନ୍ତି ଏବଂ ପ୍ରଶାସନ ମଧ୍ୟ ଏମାନଙ୍କ ଦେହରେ ପହଞ୍ଚି ନାହିଁ। କେବଳ କାଲି ରାତିରେ ଯାହା ଆମେ କଥା ସୂଚନା ଦେଉଥିଲେ, କେବଳ ରାତିରେ ହିଁ ତାଙ୍କୁ ସ୍କୁଲିଆ ଖାଦ୍ୟ ଦିଆଯାଇଥିଲା। ଏବଂ ଗୋଟେ ବଡ଼ କଥା ହେଉଛି ଦେଖନ୍ତୁ ଲୋକମାନେ କିଭଳି ଅବସ୍ଥାରେ ପାଣିରେ ଠିଆ ହୋଇଛନ୍ତି। ଏବଂ ଏ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ କହୁଥିଲେ କି ପାଖାପାଖି 20 ଘର ଏଠାରେ ରହିଛନ୍ତି, 20 ଘର ପାଣି ଘେରରେ ରହିଛନ୍ତି ଏବଂ ତାଙ୍କ କତିରେ ପ୍ରଶାସନ ପହଞ୍ଚି ନାହିଁ କି ସେମାନଙ୍କୁ କୌଣସି ଉଚ୍ଚା ସ୍ଥାନକୁ ନିଆଯାଇ ନାହିଁ। ଏବଂ ଯେଉଁମାନେ ରହିଛନ୍ତି ସେମାନେ ନିଶ ଇଚ୍ଛାରେ ନିଜ ଉପର ସ୍ଥାନକୁ ଯାଇଛନ୍ତି ଏବଂ ସେମାନେ ମଧ୍ୟ କହୁଥିଲେ କି ଯେଉଁ ପରିବାର ଗୁଡ଼ିକ ଏଠାରେ ଅଛନ୍ତି ସେମାନେ ରୋଷେଇବାସ କରିପାରୁନାହାନ୍ତି, କୁଆଡ଼େ ବାହାରିକି ଯାଇପାରୁନାହାନ୍ତି, ଯେହେତୁ ତାଙ୍କ ଅଞ୍ଚଳରେ ପୁରା ଚାରିପଟେ ପାଣି ଜମିଛି ଏବଂ ସେମାନେ ମଝିରେ ରହିଛନ୍ତି। ଏବଂ ସେଭଳି କିଛି ବ୍ୟବସ୍ଥା କରାଯାଇନି ପ୍ରଶାସନ ପକ୍ଷରୁ। ଯେଉଁ ପିଲାମାନେ ରହିଛନ୍ତି ତାଙ୍କର ମଧ୍ୟ ପରିବାର ଲୋକ ଏଠାରେ ରହିଛନ୍ତି, ସେମାନେ ନିଜେ ସ୍ୱଇଚ୍ଛାରେ ଉପର ସ୍ଥାନକୁ ଆସିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା କିଭଳି ରହୁଛନ୍ତି ଏବଂ ପ୍ରଶାସନ ସେମାନଙ୍କ କତିରେ ପହଞ୍ଚିଲା ନାହିଁ। କାରଣ ଆପଣ ଜାଣିଛ ଆମେ ମଧ୍ୟ ଏବେ ଆଣ୍ଠିଏ ପାଣିରେ ଯାଉଛୁ ତାଙ୍କ ପାଖକୁ, ସେମାନେ ବାହାରିବା ଗୋଟେ ପ୍ରକାର କଷ୍ଟ ହେଉଛି, ସେମାନେ ରୋଷେଇବାସ କରିପାରୁନାହାନ୍ତି। ସେମାନେ ଯେଉଁ ରୋଷେଇ ସାମଗ୍ରୀ ଯେଉଁ ରହିଥାଏ, ଚୁଲି କଥା କୁହନ୍ତୁ, ଜାଳ କଥା କୁହନ୍ତୁ, ସେଗୁଡ଼ିକ ନାହିଁ। ତେଣୁ ସେମାନେ ରୋଷେଇ କରିବା କଷ୍ଟକର, ସେମାନେ ବାହାରକୁ ମଧ୍ୟ ଯାଇପାରୁନାହାନ୍ତି। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା କି ପ୍ରଶାସନ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛି, ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛି କି ନାହିଁ। ଏବଂ ସେମାନଙ୍କୁ ସ୍କୁଲ ଘରକୁ ନେବା କଥା ଯେଉଁ କହାଯାଉଥିଲା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି, କେତେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେଉଁ ମାଆମାନେ ଅଛନ୍ତି। କାରଣ ଯେଉଁ ଦେଖୁଛନ୍ତି ଉପର ସ୍ଥାନରେ ରହିଛନ୍ତି ସେମାନେ ସ୍ୱ ଇଚ୍ଛାରେ ଆସିଛନ୍ତି, ଜିଲ୍ଲା ପ୍ରଶାସନ ସେମାନଙ୍କ କତିରେ ପହଞ୍ଚି ନାହିଁ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା କିଭଳି ରୋଷେଇବାସ କରୁଛନ୍ତି, କ'ଣ ଖାଇଛନ୍ତି। ମାଉସୀ କେତେବେଳୁ ଆସିଲୁଣି ଏଠିକି? ଆସିଲୁଣି କାଲି ରାତି ଠାରୁ। ପାଣି କେତେବେଳେ ପଶିଲା? ପାଣି 9:30 ସମୟର। ପ୍ରଶାସନ କି ଆସିଲାଣି ଆପଣଙ୍କୁ ନେବାକୁ କି ଖାଦ୍ୟ ଖାଦ୍ୟ ଦେଲେଣି? ଖାଦ୍ୟ କାଲି ନେଇକରି ଆସିଥିଲେ, ଆଜି ସକାଳୁ ଆସିଲେଣି। ରୋଷେଇବାସ ବନ୍ଦ ଅଛି ଆପଣଙ୍କର, ଚାଲ ଚୁଲି ନାହିଁ, ଜାଳ ମଧ୍ୟ ନାହିଁ, ରହୁଛନ୍ତି ଏମିତି ତ ରହିଛୁ, ଆସିନାହାନ୍ତି ସକାଳୁ କିଛି ଦେବାକୁ। କାଲି ରାତିରେ ଆସିଥିଲେ ଭାତ ରୁଟି ତରକାରୀ, ବିସ୍କୁଟ ଖାଇଛୁ ଆଉ।